ଆଚ୍ଛା ସାଙ୍ଗମାନେ କହିଲେ ଆପଣମାନଙ୍କୁ ବି ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି କିନ୍ତୁ ଏତେ ପରିଶ୍ରମ କରିବାକୁ ଇଚ୍ଛା ହେଉନି ଯଦି ମୋ ଉପାୟରେ ଥରେ ବନାନ୍ତୁ ପୁରା ସହଜରେ। ସେଥିପାଇଁ ପ୍ରଥମେ ବିରିୟାନୀ ଚାଉଳକୁ 15 ମିନିଟ୍ ଧୋଇ ଭିଜେଇ ରଖିବେ। ତାପରେ ହାଣ୍ଡିରେ ଗୋଟା ଗରମ ମସଲା, ତେଲ, ଲୁଣ ଓ ଲେମ୍ବୁ ଫାଳେ ଦେଇ ଚାଉଳ ଛାଡ଼ିବେ। ଭାତ 70% ହେଲା ପରେ ଗାଳି ରଖିବେ। ଆଉ ଗୋଟେ ପଟେ ଚିକେନକୁ ଧୋଇ ସେଥିରେ ଲୁଣ, ହଳଦୀ, ଗୋଟା ଗରମ ମସଲା ଗୁଣ୍ଡ, ଅଦା ରସୁଣ, ପିଆଜ, ଧନିଆ ପେଷ୍ଟ, ଦହି, ଲଙ୍କାଗୁଣ୍ଡ, କଞ୍ଚାଲଙ୍କା ଦେଇ ଗୋଳେଇ ଅଧଘଣ୍ଟା ରଖିବେ। ତାପରେ ପିଆଜ ଆଉ ଆଳୁକୁ ଭାଜିବେ। ତାପରେ କଡ଼େଇରେ ତେଲ ଦେଇ ପିଆଜକୁ ଭାଜି ସେଥିରେ ଅଦା ରସୁଣ ପେଷ୍ଟ ଦେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ଦେଇ ଭଲସେ କଷି ହେଲା ପରେ ଚିକେନ ଦେଇ ଘୋଡ଼େଇ ମିଡ଼ିୟମ୍ ଆଞ୍ଚରେ କଷିବେ। ତାପରେ ଚିକେନ କଷି ହେଇଗଲା ପରେ ଭାତ, ଚିକେନ, ପିଆଜ ଭଜା, ଧନିଆ ପତ୍ର ଆଉ ଗୋଟା ଗରମ ମସଲା, ଭଜା ଗୁଣ୍ଡ, ଘିଅ ଦେଇ ମୋ ପରି ଲେୟାର କରି 15 ମିନିଟ୍ ସିମ୍ ଆଞ୍ଚରେ ଦମ୍ ଦିଅନ୍ତୁ। ଏବେ ଟେଷ୍ଟ କରି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋ ଉପାୟରେ କରିଥିବା ବିରିୟାନୀ ଖାଇ ଆପଣମାନଙ୍କୁ କେମିତି ଲାଗିଲା।